ଅବସର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ନିଜ 72ତମ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି ପ୍ରଧାନମନ୍ତ୍ରୀ। ଏଥର ଜନ୍ମଦିନ ପାଳନର ଢଙ୍ଗ ଓ ଉପହାର କିଛି ଅଲଗା ଥିଲା। ପୁରା ପ୍ରସ୍ତୁତ ହୋଇ ରହିଥିଲା ମଧ୍ୟପ୍ରଦେଶର କୁର୍ଣ୍ଣପାଲପୁର ଅଭୟାରଣ୍ୟ, ମଞ୍ଚ ବି ପ୍ରସ୍ତୁତ ହୋଇ ରହିଥିଲା। ସେପଟେ ନାମିବିଆରୁ ସ୍ୱତନ୍ତ୍ର ବିମାନରେ ଆସି ଗ୍ୱାଲିୟରରେ ପହଞ୍ଚି ସାରିଥିଲେ 8ଟି ଚିତାବାଘ। 10 ଫୁଟରୁ ଅଧିକ ଉଚ୍ଚର ମଞ୍ଚରେ ଛିଡ଼ା ହୋଇ ଜନ୍ତାର ବଟମ୍ ଦବାଇ 3ଟି ଚିତାକୁ ସ୍ୱତନ୍ତ୍ର ଖୁଆଡ଼କୁ ଛଡ଼ାଯାଇଥିଲା। ପୁରା ଦେଶ ଦେଖୁଥିଲା ଏହି ଦୃଶ୍ୟ। ଆଠ ଚିତା ମଧ୍ୟରେ ଅଛନ୍ତି 3 ବାଘ ଓ 5 ବାଘୁଣୀ। ଚିତାବାଘଙ୍କ ବୟସ 2ରୁ 3 ବର୍ଷ ହୋଇଥିବା ବେଳେ ବାଘୁଣୀଙ୍କ ବୟସ 4.5 ବର୍ଷରୁ 5 ବର୍ଷ ଭିତରେ ରହିଛି। ତେବେ ଆସିବା ପାଟରେ ଚିତାକୁ କୌଣସି ଖାଦ୍ୟ ଦିଆଯାଏ ନାହିଁ। ଚିତାଗୁଡ଼ିକ ଛୋଟ ଛୋଟ ହୋଇଥିବାରୁ ସେମାନଙ୍କୁ ଟ୍ରାଙ୍ଗୁଲାଇଜ୍ ମଧ୍ୟ କରାଯାଇଥିବା ସୂଚନା ମିଳିଛି। ଚିତା ଆସିବା ପରେ ପ୍ରଥମେ ଏକ ଆବଦ୍ଧ ପରିଧି ମଧ୍ୟରେ ଭିତରେ 30 ଦିନ ଯାଏଁ କ୍ୱାରେଣ୍ଟାଇନ୍ରେ ରଖାଯିବ। ଏହି ମାସକ ମଧ୍ୟରେ ଚିତାଙ୍କ ବ୍ୟବହାର, ଗତିବିଧି, ସ୍ୱାସ୍ଥ୍ୟ ଏପରିକି ଏଠାକାର ପରିବେଶ ସହ ଖାପ ଖୁଆଉଛି କି ନାହିଁ ତା ଉପରେ ସମ୍ପୂର୍ଣ୍ଣ ନଜର ରଖାଯିବ। ପରେ ସେମାନଙ୍କୁ ଜଙ୍ଗଲରେ ଛଡ଼ାଯିବ। ଏଥିସହ ଭାରତରେ ଲୋପ ପାଇଥିବା ଚିତା ପୁଣି ଥରେ ଭାରତୀୟ ଜଙ୍ଗଲରେ ଦେଖିବାକୁ ମିଳିଛି।